ରାଜ୍ୟରେ ଚାଲିଥିବା ଦୁର୍ନୀତି, ଭ୍ରଷ୍ଟାଚାର ଓ ପିସି କାରବାର ବିରୁଦ୍ଧରେ ଜଳେଶ୍ୱର ବିଜେପି ପକ୍ଷରୁ ଜନ ଆକ୍ରୋଶ ବ୍ଲକ ଘେରାଉ ଆନ୍ଦୋଳନ ଅନୁଷ୍ଠିତ ହୋଇଛି। ଭାଜପା ପ୍ରଦେଶ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ବିଜେପି ସାରା ରାଜ୍ୟର ପ୍ରତ୍ୟେକ ବ୍ଲକ ସମ୍ମୁଖରେ 14-18 ନଭେମ୍ବର ମଧ୍ୟରେ ଜନ ଆକ୍ରୋଶ ଆନ୍ଦୋଳନର ଡାକରା ଦେଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ରାଜ୍ୟ ସରକାରକୁ କଡ଼ା ଭାଷାରେ ସମାଲୋଚନା କରିଥିଲେ। ବର୍ତ୍ତମାନ ସାରା ଓଡ଼ିଶା ନବୀନ ଶାସନରେ ପୁରା ଭ୍ରଷ୍ଟାଚାରରେ ଭର୍ତ୍ତି ହେଇଗଲାଣି। ଓଡ଼ିଶାର ଜନଜୀବନ ଅସ୍ତବ୍ୟସ୍ତ, ମନରେଗାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ବ୍ଲକରେ ଦୁର୍ନୀତି, ଗଣତନ୍ତ୍ର ହତ୍ୟା ହେଇଗଲା, ଗ୍ରାମସଭା ପଲ୍ଲୀକୁ ଖତମ କରିଦେଲେ, ଡିପାର୍ଟମେଣ୍ଟାଲ କାମ କରେଇକି ଦୁର୍ନୀତିଗ୍ରସ୍ତ ଇଞ୍ଜିନିୟର ଏବଂ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ସାରା ପଇସାକୁ ଲୁଟ୍ କରାଗଲା। ଏବେ କେନ୍ଦ୍ର ପଇସା ବା ରାଜ୍ୟ ପଇସା ଯାହା ଆସୁଛି ନବୀନ ସରକାର ତ ମନ ଇଚ୍ଛା ଖର୍ଚ୍ଚ କରୁଛନ୍ତି, ପଞ୍ଚାୟତର ପଇସା କେଉଁଠି ସ୍କୁଲକୁ ଦେଇ ଦେଉଛନ୍ତି, ଯେଉଁଠି ଯାହା ଇଚ୍ଛା କରୁଛନ୍ତି। ସେଥିପାଇଁ ଗଣତନ୍ତ୍ରକୁ ସମାପ୍ତ କରିଦିଆଗଲା, ପଞ୍ଚାୟତ ଏବଂ ଗ୍ରାମସଭାକୁ ସମାପ୍ତ କରିଦିଆଗଲା। ସେଥିପାଇଁ ତା ବିରୁଦ୍ଧରେ ଆମେ ଜନମତ ଜାଗ୍ରତ କରିବା ପାଇଁ ଏହି ଆନ୍ଦୋଳନ କରୁଛୁ, ବ୍ୟାପକ ଜନଆକ୍ରୋଶ ତିଆରି ହେଉଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଉପସଭାପତି ପ୍ରବୀର ପ୍ରଧାନ, ଶାନ୍ତନୁ ପଟ୍ଟନାୟକ, ରାଜ୍ୟ କୃଷକ ନେତା ସମୀର ପାତ୍ର, ମଣ୍ଡଳ ସଭାପତି ତରୁଣ ପଟ୍ଟନାୟକ, ବିଶ୍ୱରୂପ ଦାସଙ୍କ ସମେତ ସହସ୍ରାଧିକ ଆନ୍ଦୋଳନକାରୀ ଉପସ୍ଥିତ ହୋଇ ନିଜର ହକ୍ ଜାହିର କରିଥିଲେ। ଦେଖନ୍ତୁ, ରାଜ୍ୟ ବିଜୁ ଜନତା ଦଳ ସରକାରର 23 ବର୍ଷର କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ଆଉ ପିସି ବିରୁଦ୍ଧରେ ଆଜି ଜନ ଆକ୍ରୋଶ ଆନ୍ଦୋଳନ ବା ବ୍ଲକ ଘେରାଉ କାର୍ଯ୍ୟକ୍ରମ ହେଉଛି। ଏଠିକାର ସାଧାରଣ ଲୋକଙ୍କୁ, ହିତାଧିକାରୀଙ୍କୁ ଯୋଜନା ନ ଦେଇ 5 ତାଲା ଥିବା, 5ଟା ହାଇୱା ଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁଛି। ଏଠି ମନରେଗାରେ ବ୍ୟାପକ ଦୁର୍ନୀତି, ଏଠି ସ୍ୱଚ୍ଛ ଭାରତରେ ପାଇଖାନାକୁ ନେତାମାନେ, ଦଲାଲମାନେ ବିଜୁ ଜନତା ଦଳର ଖାଇ ଯାଉଛନ୍ତି। କେନ୍ଦ୍ରୀୟ ଯୋଜନାକୁ ବିଜେଡ଼ି ହଡ଼ପ କରୁଛି। ତା ଛଡ଼ା ଏଠିକା ସ୍ଥାନୀୟ ବିଧାୟକ ଯେ ମନ୍ତ୍ରୀ ଅଛନ୍ତି, ଅବକାରୀ ମନ୍ତ୍ରୀ ଅଛନ୍ତି, ତାଙ୍କୁ ତାଙ୍କ ଅଞ୍ଚଳରେ ଏଠି ପ୍ରତ୍ୟେକ ଦିନ ନିଶା କାରବାରର ହବ୍ ପାଲଟି ଜଳେଶ୍ୱର, ତେଣୁ ସେ ବ୍ୟାପକ ଜନ ଆକ୍ରୋଶ ପ୍ରତିବାଦରେ ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ ଆଜି ବିଜେପି ଆଜି ହାଙ୍ଗାମା କରୁଛି, ଆଜି ବ୍ଲକ ଘେରାଉ କରିଛି। ତେଣୁ ଏ ଗୁଟମାତ୍ର ଏ ଆମେ ସମସ୍ତେ ଏକ ହେଇଛୁ, ହକ୍ ନେବା, ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରକୁ ଏଠି ପ୍ରତିହତ କରିବା, ଭାରତୀୟ ଜନତା ପାର୍ଟିର ସରକାର ନୂତନ ଉଦୟ ଭାବରେ, ନୂତନ ଆଲୋକ ଭାବରେ, ନୂତନ ସୂର୍ଯ୍ୟ ଭାବରେ ଏଠି ଉଦୟ ହେବ ଏବଂ ଜଳେଶ୍ୱରରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ଆଜି ଏ ସନ୍ଦେଶ ଦେଉଛି। ସମଗ୍ର ଓଡ଼ିଶାକୁ କେନ୍ଦ୍ର ବ୍ୟାପକ ଅର୍ଥ ଦେଉଥିଲା ବେଳେ ଉକ୍ତ ଅର୍ଥକୁ ଠିକ ଭାବରେ ସାଧାରଣ ଗରିବ ଲୋକଙ୍କ ମାନଙ୍କ ପାଖକୁ ପହଞ୍ଚି ପାରିଲା ନାହିଁ। ସମ୍ବିଧାନର ମୂଳ ମନ୍ତ୍ର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନକୁ ସୁଗମ କରିବା ପାଇଁ ଯେଉଁ ସରକାର ଲୋକଙ୍କ ପାଖରେ କରିପାରିନାହାନ୍ତି, ସେ କେନ୍ଦ୍ର ସରକାର ଦେଉଥିବା ଅର୍ଥକୁ ହରପ କରିଥିବାରୁ ସାଧାରଣ ଲୋକ ଆଜି ଗରିବରୁ ଗରିବତର ହେଉଛନ୍ତି। ସଡ଼କ ଠିକ ଭାବରେ କାମ ହେଇପାରୁନାହିଁ, ସ୍ୱାସ୍ଥ୍ୟରେ ଡାକ୍ତର ଅଭାବ ଦେଖାଦେଇଛି। ଏଭଳି ସମସ୍ତ ଯୋଜନା କେନ୍ଦ୍ର ସରକାରଙ୍କର ଅର୍ଥକୁ ବାଟମାରଣା କରୁଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଜଳେଶ୍ୱର ବ୍ଲକରେ ଜନ ଆକ୍ରୋଶ ଆନ୍ଦୋଳନ ଆରମ୍ଭ କରିଛି। ଏହା ଏକ ଦୁର୍ନୀତି ବିରୁଦ୍ଧରେ ନ୍ୟାୟର ଆନ୍ଦୋଳନ।